ଚାଲିବାକୁ ଦେହରେ ବଳ ନାହିଁ। ସାହାରା ପାଲଟିଛି ଖଣ୍ଡିଏ ପାଡ଼େ। ଏ କୌଣସି ବୃଦ୍ଧା ବି ନୁହନ୍ତି, ରୋଗ ତାଙ୍କୁ ଅସହାୟ କରିଦେଇଛି। ବହୁ କଷ୍ଟରେ ଦିନ ବିତାଉଛନ୍ତି ଏକୋଇଶ ବର୍ଷୀୟ ଯୁବତୀ ସାଙ୍ଗେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଗୁରୁ ନାମଗୁଡ଼ା ଗାଁରେ ଭୀମେ କକରଙ୍କ ଝିଅ ସାଙ୍ଗେ କକର ସାତ ବର୍ଷ ହେଲା ସେ ଏଭଳି କଷ୍ଟ ସହି ଆସୁଛନ୍ତି। ଜନ୍ମରୁ ସବୁ ଠିକ୍ ଥିଲା, ହେଲେ ହଠାତ୍ ଚଉଦ ବର୍ଷ ବୟସରେ ସାଙ୍ଗେଙ୍କ ଗୋଡ଼ର ଆଣ୍ଠୁ ଦୁଇଟି ଧୀରେ ଧୀରେ ଫୁଲିବାରେ ଲାଗିଲା ଏବଂ ହାତ ଗୋଡ଼ ମଧ୍ୟ ସରୁ ହୋଇଗଲା। ସେହି ଦିନରୁ ସେ ଚାଲିବାକୁ ଅକ୍ଷମ, ଭାଗ୍ୟକୁ ଆଦରି ଘର ବାରଣ୍ଡାରେ ପଡ଼ି ରହିଛନ୍ତି। ଅର୍ଥ ଅଭାବରୁ ଝିଅର ଚିକିତ୍ସା କରିପାରୁନାହିଁ ଅଭାବୀ ବାପା। ଏହାରି ଭିତରେ ସାତ ବର୍ଷ ବିତିଗଲା, ହେଲେ ସରକାରୀ ସହାୟତା ମିଳିପାରିଲା ନାହିଁ। ଗୋଡ଼ ଫୁଲିଲା, ସବୁ ଫୁଲିଲା, ସେମିତି ଚାଲିବା ପାଇଁ ବି ପାରିବ ନାହିଁ, ଗୋଡ଼ ଏକା ପଡ଼ି ରହୁଛି। ଖାମ୍ବାମ୍ ବି ନେଇଥିଲା, ଗୁଣ୍ଠୁରୁ ନେଇଥିଲା, ବଦରସାଲାମ୍ ବି ନେଇଥିଲା, ସେ ବୋଲେ ହେଲା ନାହିଁ, ମେଡ଼ିକାଲରେ ନେଇଥିଲା। ଆପଣ ଟିକେ ସାହାଯ୍ୟ କରନ୍ତୁ, ଆମର ସରକାର ଟିକେ ସାହାଯ୍ୟ କରନ୍ତୁ, ଘରେ ପଡ଼ି ରହୁଛନ୍ତି। ଅଭାବ ଅନଟନରେ ବୁଡ଼ି ରହିଛନ୍ତି ପୁରା ପରିବାର। ଆଜକୁ ଛଅ ବର୍ଷ ହେବ ଆରପାରିରେ ମା। ପରିବାର କହିଲେ ଭୀମେ କକରଙ୍କ ଝିଅ ସାଙ୍ଗେ ଆଉ ଗୋଟିଏ ପୁଅ। ଅର୍ଥ ଅଭାବରୁ ବଡ଼ ମେଡ଼ିକାଲକୁ ନେଇପାରୁନାହାନ୍ତି, ଏବେ ସରକାରୀ ସହାୟତାକୁ ଚାତକ ଭଳି ଚାହିଁ ବସିଛନ୍ତି ପୁରା ପରିବାର। ସେପଟେ ଏହି ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ। ତାକୁ ମେଡ଼ିକାଲରେ ଟିକେ ସରକାର ସହଯୋଗ କଲେ ତାଙ୍କର ଗୋଡ଼ ହାତ ଫୁଲିଗଲା, ଆଉ ଯିଏ ସେ ଚାଲି ପାରୁନାହିଁ ଏବେ, ନିଜର କାମ ତାର ଭାଇ ଅଛି, ସେ ରୋଷେଇ ଫୋସେଇ କରିବ, ଆଉ ତାଙ୍କର ବାପା ଚାଷ କରୁଛନ୍ତି। ଗୋଡ଼ ଫୁଲି ଯାଇକି ଆଉ ଉଠି ପାରୁନି, ପାଞ୍ଚ ଛଅ ବର୍ଷ ହେଇଗଲାଣି, ହେଲେ ତାର କିଛି ସରକାର ବ୍ୟବସ୍ଥା କରନ୍ତୁ, ହେଲେ ବାତ୍ୟା ମିଳୁଛି ପାଞ୍ଚ ଟଙ୍କା ମାସକୁ। ତାଙ୍କର ଆଉ ଯିଏ ସାହାଯ୍ୟ କରୁଛନ୍ତି, ଝିଅମାନେ ଅଛନ୍ତି ସାହାଯ୍ୟ ମୁଣ୍ଡ କୁଣ୍ଡେଇବା ପାଇଁ ବି, ତାଙ୍କର ଭାଇ ଆଖ ଭାତ ରାନ୍ଧୁଛି, ହେଲେ ତାଙ୍କର କିଛି ସରକାର ସାହାଯ୍ୟ କରନ୍ତୁ। ସରକାରୀ ସହାୟତା ମିଳିପାରିଲେ ସାଙ୍ଗେ ଭଲ ହୋଇପାରନ୍ତେ ଆଉ ବଞ୍ଚିପାରନ୍ତେ ଏକ ସୁନ୍ଦର ଜୀବନ। ଆଦିବାସୀ ଅଧ୍ୟୁଷିତ ଗ୍ରାମ ମହାରାଜପଲ୍ଲୀର ଗୁନ୍ନାମଗୁଡ଼ାର ଏହି ପରିଣତ ବୟସରେ ବିକଳାଙ୍ଗ ଅବସ୍ଥାରେ ନିଜ ଘର ବାରଣ୍ଡାରେ ପଡ଼ି ରହୁଥିବା ସିଙ୍ଗେ, ତାହାଙ୍କ ଉପରେ କେବେ ପଡ଼ୁଛି ସରକାରୀ ଦୃଷ୍ଟି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଗୁନ୍ନାମଗୁଡ଼ା ଗ୍ରାମରୁ ସୁରଜ କୁମାର ବେହେରା, ଦି ଅର୍ଗସ୍ .in।